କଣ କେହି କୁଆଡେ ଦେଖା ନାହାନ୍ତି? ତା ପଛ ପଟେ ହଉନାହାନ୍ତି ତ? ଏମାନଙ୍କ ଦ୍ଵାରା କିଛି ହବନି, ଆମ ଗାଁରେ ଆଖଡ଼ା ଇଏ ଆମ ଗାଁରେ ନାହାନ୍ତି, କୁଆଡେ ଗଲେ? କିଛି ହବନି ଏମାନଙ୍କ ଦ୍ଵାରା, ଏମାନେ ଡ୍ରାମା କରିବେନି କି ଆଖଡ଼ା କରିବେନି। ଆମ ଗାଁରେ ଆଖଡ଼ା ସିଏ ଆମ ଗାଁରେ ନ ରହିକି ଆର ଗାଁକୁ ଯାଇଛନ୍ତି ଆଖଡ଼ା ଦେଖିବାକୁ। ଏମାନଙ୍କ ଦ୍ଵାରା କିଛି ହବନି। ଏ ମାଣି ବାପି, ଏ ନ ଆସ, ମୁଁ ଚାଲିଲି। ଏ ତମ ଯା କରୁଛ କରୁଥ। ଆରେ ଯା ଯା, କଣ ବୋଲି ଭାବିଲ କି ମତେ? ମତେ ଚିହ୍ନ, ମୁଁ ପଦୁ ମହାନ୍ତି। ପଦୁ ମହାନ୍ତି ମୋର କେହି ନୁହନ୍ତି, ବେ ଦିନ ବେଳେ ବସନ୍ତ, ରାତିରେ ଭୁଣି ବାସନ୍ତି। ମତେ କଣ ବୋଲି ଭାବିଲ କି? ମୁଁ ବେଲାଳସେନ ଗନ୍ତାତଙ୍କ ପାଖରେ ଅଙ୍କ କଷି କଷି ମୋର କଷିରୁ ପୁରା ବୁଢା ହେଲି। ମାନେ ମୋର କନାଇ କଣ ଧରିକି ସବୁ କେତିକି ତଳେ ପଡ଼ିଲାଣି। ତମେ ମୋ ଅଙ୍କ କଷା ଭୁଲି ହେଇଯିବ ନା ନାଇଁ, ମୋ ଅଙ୍କ କଷା ଦୁର୍ବଳ ହେଇଯିବ, କଣ ମିଳିଲି ଭାଇ ଭାବିଲ କି ମତେ? ଆରେ ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଆରେ ଓହାନ୍ତି, କଣ କହୁନାହାନ୍ତି? ଆଜି କଣ ଅଫିସରେ କେହି ନାହାନ୍ତି? ଅଛନ୍ତି ଅଛନ୍ତି। ଆରେ ଓହାନ୍ତି, କଣ କହୁନାହାନ୍ତି? ମୁଁ ବେଳାଳ ସ୍ୱରବନ୍ତ। ଆଜ୍ଞା ଆଜ୍ଞା ଆଜ୍ଞା। ଭଲ ଲୋକ ପାଇଁ ଭଲ, ଆଉ ଖରାପ ଲୋକ ପାଇଁ ବାମଣ ଭୂତରେ। ଓ ଅଫିସରେ ବୁଢ଼ି କେହି ରହିବେନି। କଥା କଣ କି ଆଜ୍ଞା, ଆପଣ ଯୋଉ କହିଲେ ଅଫିସରେ ଆଉ କେହି ନାହାନ୍ତି, ରହିବେ କେମିତି ଆଜ୍ଞା କହୁନାହାନ୍ତି? ମାନେ ତାହେଲେ ସେ ମମତା ପୁରା ଗଲା ମୋହ ତୁଟେଇ? ଆଜ୍ଞା, ସେ ମମତା ତ ମୋହ ତୁଟେଇକି ଗଲା ଗଲା, ସେ ରୋଗ ଠକ କହିଦେଲା ଆପଣଙ୍କ ଏନ୍ଜିଓରେ ସେ କାମ କରିବ ନାହିଁ। ହେଲେ ଯଦି ତୁ କାମ କରିବୁ ନାହିଁ କରିବୁ ନାହିଁ ଗଲା ତ ଗଲା, ପୁଣି ପ୍ରାଥମିକ ପଦରୁ ଇସ୍ତଫା ଦେଇଦେଲା, ତାର ଏଡ଼ବୁ ହବ ନା? ସତ କହୁଛ ନା? ମମତା ସେମିତି କେବେ କରିପାରେ ନା। ମମତା କଣ ଏ ବେଳାଳସର ମହାନ୍ତିର ମମତାଟାକୁ ଏ ଯାଏ ବୁଝି ପାରିଲା ନା? କେତେ ଭଲ ପାଉଥିଲେ ଆପଣ ମମତା କେବେ ସେମିତି କରିପାରେ ନା? ଏହା ଅସମ୍ଭବ ମହାନ୍ତି, ସତ କହୁଛନ୍ତି ଏହା ଅସମ୍ଭବ। ମମତା ଦେଇଛି ପାନ ହେ ମମତା ଦେଇଛି ପାନ ହେ। ବୁଝିଲୁ ନା ମହାନ୍ତି? କହୁନାହାନ୍ତି? ଏବେ ପରା କହୁଥିଲୁ କୁଆଡେ ମମତା ଛାଡିକି ପଳେଇ ଯାଇଛି ବୋଲି। ଦେଖ, ଆରେ ସେ ମମତା ମୋ ପାଖରୁ କେବେ ବି ମୁହଁ ତୁଟେଇ ପାରିବନି ରେ। ନା ମୋ ଭାଇ ପାନ ପଠେଇଛି, ଦେଖ ପାନ। ପାନ ଦେଇଛି ଯେ, ସେ ପାନ ଖାଇପାରିଲେ ହେଲା। ହଁ, ମାନେ ପାନରେ ଏତେ ଚୁନ ଅଛି, ତମ କଳ ସହିଲେ ହେଲା। ମହାନ୍ତି କଣ କହୁନାହାନ୍ତି? କିଛି ବୁଝିପାରୁଛ ନା ବୁଝିପାରୁନାହାନ୍ତି? ମମତା ମୋ ପାଇଁ ପାନ ଦେଇଛି, ଅର୍ଥାତ୍ ସେ ପାନ ଖାଇଲେ କୁଆଡେ ମୋ କଳ ଖାଇଯିବ, କଳ ସହିବନି ନା? ଅସମ୍ଭବ ମହାନ୍ତି, ଅସମ୍ଭବ। କାଠି, ମୁଁ ଦେଖୁଛି ତୁ ଆଜିକାଲି ପୁରା ଅବଲୋକର ହେଇଗଲୁଣି। ଆଉ କଣ, ମୁଁ ସେ କୀର୍ତ୍ତ ଦାସ କାଠି? ତୁ କା ମୋର କଥାବାର୍ତ୍ତା କରୁଛୁ ଜାଣିପାରୁଛୁ? ମହାନ୍ତି କହୁନାହାନ୍ତି? କାଠିର ମୁହଁ ବଢ଼ିଗଲାଣି। ଆରେ ବେଳାର ସର ଗନ୍ତ ପାଖରେ କେମିତି କଥାବାର୍ତ୍ତା କରାଯାଏ, ଏ ପର୍ଯ୍ୟନ୍ତ ଶିଖିପାରିଲାନି ନା? ତାକୁ କିଏ କିଛି ମନ୍ତ୍ର ପଢ଼ଉଛି? ନିଅନ୍ତୁ ପଢ଼ନ୍ତୁ, ମତେ କିଏ ମନ୍ତ୍ର ପଢ଼େଇଛି କି ମତେ କିଏ ମନ୍ତ୍ର ଶିଖେଇଛି? ପଢ଼ ଦେଖ, ଇଏ ହଉଛି ପଦୁ ମହାନ୍ତି ଥାଉ ଥାଉ, ନା ନାଇଁ ପଦୁ ମହାନ୍ତି ଥାଉ ଥାଉ, ଇଏ ମୋ ସାର ଚିଠି ପଡ଼ିବା।
ପଢୁଛି ଆଜ୍ଞା ସାର ମୁଁ ପଢନ୍ତି ଯେ ଅଙ୍କଟା ବୁଝିପାରିଲନି ଯେ ଏଇଟା ଗୋଟେ କୃତ ଦାସ କୃତଦାସଟାକୁ ତମର ଏତେ ଭୟ ବଡ଼ ବଡ଼ ମହାନ୍ତି ବଡ଼ ଇଏ ଯାହା ଲେଖା ହେଇଛି ଇଏ ଚଉଦ ପୁରୁଷ ପଢିପାରିବେ ନା ସହିପାରିବେ କଣ କହିଲି ବା ମୋ ଚଉଦ ପୁରୁଷ ପଢିପାରିବେ ନାହିଁ ତୋର ଏଡ଼େ ବାପ ଏକ ଫୁଲ କେରା କରିଦେବି ପଢିପାରିବେନି କହୁନାହାନ୍ତି ପଢ କଣ ଲେଖା କରୁଛ ଦେଖନି କେମିତି ମାନନୀୟ ଏନ୍ ଜି ଓ ସଭାପତି ବେଲାଳ ସାର୍ଙ୍କୁ ଜଣାଇବେ ମୁଁ ଆଉ ଆପଣଙ୍କ ଏନ୍ଜିଓରେ କାମ କରିବି ନାହିଁ କି ଆପଣଙ୍କ ପ୍ରାଥମିକ ସଦସ୍ୟ ପଦରେ ମୁଁ ଆଜିଠୁ ଅବ୍ୟାହତି ମୁଁ କହୁନି ଆଜ୍ଞା ଯାହା ଲେଖା ହେଇଛି ସେଇଆ ପଢୁଛି ଆପଣ ଅବଗତି ନିମନ୍ତେ ଜଣାଇ ଦେଲି ମୋ ଚିଠିଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ କଣ ହେଲା ଚିଠିରେ ଜଣାଇବ ଏତେ ଅହଙ୍କାର ତୋର ମମତା ଜାଣିଛି ତୁ ମୋ ମମତାର ମୂଲକୁ କେବେ ଅଡେଇ ଦେଇପାରିବୁନି ନା କଣ କହୁଛୁ କାଠି ଇଏ ମମତାର ମୂଲ ବୁଝିଛି ବୋଲି ଇଏ ମୂଲ ମଜୁରି ଦେଇଛି କଣ କଣ ହେଲା ହେଲେ ନାଇଁ ନାଇଁ କଣ ହେଲା ତାର ଏଡ଼ା ବୋହବ ଆମ ସାର ନାଇଁ ନାଇଁ ଆମ ସାର ତାକୁ କେତେ ଭଲ ପାଉଥିଲେ ନାଇଁ ନାଇଁ କେତେ ଭଲ ପାଉଥିଲେ ଥରେ ତାଙ୍କ ଭଲ ପାଇବାକୁ ସିଗାରେଟ ଟାଣିକି ପାଦରେ ଦଳି ଚକଟି ଦେଲା ଭଳି ସେ ଭଲ ପାଇବା ତାକୁ ଦଳ ଚକଟି ଦେଲା ନାଇଁ ନାଇଁ ଦଳି ଚକଟି ଦେଲା ଓହୋ ମହାନ୍ତି କାହାର ନୁହନ୍ତି ମହାନ୍ତି କାହାର ରଖ ତୁମ ମହାନ୍ତି କାହାର ନୁହନ୍ତି ମହାନ୍ତି କଣ କହୁନାହାନ୍ତି ମମତା କହି ମୋହ ତୁଟେଇକି ଗଲା ଆଜ୍ଞା ତମେ ମାଠିଆ ଫଟା କି ଦାସ କାଠିଆ କର ମୋର ଦରକାର ମମତା କାହିଁକି ମମତା କାହିଁକି ମୁହଁ ତୁଟେକି ଗଲା କହ କହେ ମମତା କାହିଁ ମୁହଁ ତୁଟେକି ଗଲା ଆପଣ ଯୋଉ ସେ ମମତା ପାଇଁ ଏ ମମତା ପାଖକୁ ଯୋଉ ଚିଠି ଲେଖିଲେ ସେଇଥିପାଇଁ ସିଏ ବୋଧେ ମୋହ ତୁଟେଇ ଦେଇଛି କଣ କହିଲୁ ବାପ କହିଲ କହିଲୁ ତୋର ଏଡ଼େ ସାହସ କଣ କହିଦେଲୁ ତୁ ଆରେ ଏଡ଼େ ବଡ କଥା କହିଦେଲୁ ଆମର ସାର ସେ ମମତା ପାଖକୁ ଚିଠି ନେଖୁ ନେଖୁ ସେଇଥିପାଇଁ ସେ ମୁହଁ ତୁଟେଇ ଦେଲା ସେଇଥିପାଇଁ ତ ମୁହଁ ତୁଟେଇ ଦେଇଛ କୁହନ୍ତି ସାର ଆଜ୍ଞା ଦେଖନ୍ତୁ ଛେଳି ଟାଙ୍କରେ କୋଉଠି ଧାନ ମକଚି ହେଲାଣି ହେଲେ ଯଦି ଛେଳି ଟାଙ୍କରେ ଧାନ ମକଚି ହୁଅନ୍ତା ଏ ବଳଦକୁ ଡାକିକି କାହିଁକି ବେଙ୍ଗଳା ବୁଲା ହୁଅନ୍ତା ତମେ କଣ ଜାଣିଛ ମମତା କଣ ପାଇଁ ମୋହ ତୁଟେଇ ଦେଇ ପଳେଇଗଲା ଜାଣିଛ ମହାନ୍ତି କାଠି କହ ତମ ଦୁଇ ଜଣ ଭିତରେ ମତେ କିଏ ଗୋଟେ କହରେ କଣ ପାଇଁ ସେ ମମତା ବେଳ
ବହୁତ ଡେଇ ଚାଲିଗଲା। ଡାଇଲକ ଭୁଲି ଯାଇଛୁ ବୋଲି ଲୋକ କଣ ବୁଝି ପାରିବେନି ରେ ମହାନ୍ତି, ଏମିତି ଆଖଡ଼ା ହୁଅନି ରେ। ଆପଣଙ୍କ ଦାଢି ଖସିଗଲା ଆଜ୍ଞା। ଆରେ ବାହାର ଗାଁକୁ ଆସିଛୁ ମାନେ ଦିଶ ଖସିଲା, ଦାଢି ଖସିଲା, ବିଡ଼ି ଦେଇନ, ଅଦା ଦେଇନ କହିଲେ ଦାସ ବେହେରା ଭଳିଆ। ତମେ ଯଦି ଆଣିବ ଇଏ ଅଠା ଫଟା ଲଗେଇବା ପାଇଁ ସେ ଆଉ ଯା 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 ଯା। ଆରେ ମହାନ୍ତି ଆଜ୍ଞା କଣ କହୁନାହାନ୍ତି? ଆରେ ମମତା କାହିଁକି ବହୁତ ଉଠାଇକି ଗଲା ସେ କଥା କହ ମତେ। କହିବି ଆଜ୍ଞା, କହିବି ଆଜ୍ଞା, ସବୁ ଗୋଟି ଗୋଟି କରିକି ପରିଷ୍କାର କହିବି, କହିବି ଆଜ୍ଞା। ହରଣ ଗୁଡ଼ାଣ ମିଶାଣ ଫେଡ଼ାଣ କଷାଗୁ ଲସାଗୁ ସାଇନ୍ ଥିଟା କୋଷ ଥିଟା ଅଠା ମିଠା ସିଠା ଖଟା ସବୁ ଏକାଠି କରିକି କହିବି, ମୁଁ କହିବି, ଆପଣ ବ୍ୟସ୍ତ ହୁଅନ୍ତୁ। ସେପଟ ରୁମ କୁ ଯାଇକି ଟେବୁଲ ଉପରେ ସାର୍ଙ୍କ ପାଇଁ ଗ୍ରାଉଜି ଗ୍ରାଉଜି ବୋତଲଟା ଗ୍ଲାସ୍ ଦିଟା ଚାଖଣ ପାଖଣ ରେଡି କରିକି ସବୁ ରଖିଥା। ମୁଁ କଣ ଜାଣିନି, ମୁଁ କଣ ଜାଣିନି ଆମ ସାର୍ ସେ ଗ୍ରାଉଜି ବିନା ଏତେ ସମୟ ରହିପାରିବେ। ମୁଁ ଯାଉଛି, ମୁଁ ଯାଉଛି। ସାର୍ ଆପଣ ଜମାରୁ ଟେନସନ୍ ହୁଅନ୍ତୁନି, ଡୋଣ୍ଟ ୱରି, ଫୁଲ୍ ମସ୍ତି। ଆପଣଙ୍କ ପାଇଁ ଗ୍ରାଉଜି ରେଡି, ଆପଣ ସେପଟ ଚାମ୍ବରକୁ ଆସନ୍ତୁ, ଆମେ ବସିକି ଟିକେ କଥାବାର୍ତ୍ତା ହେବା। ଚାଲ ମା ଚାଲ। ମୁଁ ପଦୁ ମହାନ୍ତି, ଗୋଟା ଦିନରେ ବସନ୍ତ ରାତିରେ ବାସନ୍ତି, ଫୁଲ୍ କେରକେରା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।